ତ୍ରୟୀ ବୋଲି କାହାକୁ କୁହାଯାଏ? ଋକ୍, ସାମ୍ ଏବଂ ଯଜୁର୍ବେଦକୁ ଏକତ୍ର ତ୍ରୟୀ ବୋଲି କୁହାଯାଏ। ସୂର୍ଯ୍ୟଙ୍କ ରଥରେ କେତୋଟି ଘୋଡ଼ା ରହିଥାଏ? ସୂର୍ଯ୍ୟଙ୍କ ରଥରେ 7ଟି ଘୋଡ଼ା ରହିଥାଏ। ବେଦଗୁଡ଼ିକ କେଉଁ ଭାଷାରେ ରଚିତ ହୋଇଛି? ବେଦଗୁଡ଼ିକ ସଂସ୍କୃତ ଭାଷାରେ ରଚିତ ହୋଇଛି। ଭଗବାନ ବିଷ୍ଣୁଙ୍କ ପ୍ରଥମ ଅବତାରର ନାମ କ'ଣ? ଭଗବାନ ବିଷ୍ଣୁଙ୍କ ପ୍ରଥମ ଅବତାର ହେଉଛି ମତ୍ସ୍ୟ। ଅଷ୍ଟାଙ୍ଗ ଯୋଗ କ'ଣ? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧିକୁ ଅଷ୍ଟାଙ୍ଗ ଯୋଗ କୁହାଯାଏ। ଗାୟତ୍ରୀ ମନ୍ତ୍ରରେ କେଉଁ ଦେବତାଙ୍କୁ ପ୍ରାର୍ଥନା କରାଯାଇଛି? ଗାୟତ୍ରୀ ମନ୍ତ୍ରରେ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରାଯାଇଛି। ଭଗବାନ ବିଷ୍ଣୁଙ୍କ ଦ୍ୱିତୀୟ ଅବତାର କ'ଣ? ଭଗବାନ ବିଷ୍ଣୁଙ୍କ ଦ୍ୱିତୀୟ ଅବତାର ହେଉଛି କଇଁଛ ବା କଚ୍ଛପ। କେଉଁ ବେଦରେ ଭୂତ ପ୍ରେତ ବିଷୟରେ ବର୍ଣ୍ଣନା କରାଯାଇଛି? ଅଥର୍ବ ବେଦରେ ଭୂତ ପ୍ରେତ ବିଷୟରେ ବର୍ଣ୍ଣନା କରାଯାଇଛି। ସତ୍ୟମେବ ଜୟତେ ଏହି ବାକ୍ୟ କେଉଁ ଉପନିଷଦରେ ରହିଛି? ସତ୍ୟମେବ ଜୟତେ ଏହି ବାକ୍ୟ ମଣ୍ଡୁକ ଉପନିଷଦରୁ ଆସିଛି।